ଦେଖନ୍ତୁ କେମିତି ସାଙ୍ଗମାନେ କିରା ଦେଖନ୍ତୁ ଅନୁଗୁଳ ଜିଲ୍ଲାର ମାଣଜୁର ଡ୍ୟାମ୍ ଆପଣ ଦେଖିପାରୁଥିବେ ମେଘାଚ୍ଛନ୍ନ ପାହାଡ଼ ଲାଗିକି ଅଛି ଦେଖିପାରୁଥିବେ ଆପଣ ମାନେ କେତେ ସୁନ୍ଦର ଜାଗା ଦେଖିଥିବେ ଏଇଠୁ 1 କିଲୋମିଟର ଗଲା ପରେ ଯାଇକିରି 1-1.5 କିଲୋମିଟର ଗଲା ପରେ ଯାଇକିରି ମାଣଜୁର ଡ୍ୟାମ୍ଟା ଦେଖନ୍ତୁ ଅଲଗା ପ୍ରକାର ମେଘାଚ୍ଛନ୍ନ ଭିତରେ ଚାଲିଛି ଦେଖନ୍ତୁ ସେ ଡ୍ୟାମ୍ଟା ଟୋଟାଲ ଡ୍ୟାମ୍ଟା ଆପଣ ଦେଖନ୍ତୁ କେମିତି ଲାଗିଲା ସେୟାର କରନ୍ତୁ ଲାଇକ୍ କରନ୍ତୁ ଲାଷ୍ଟ ସମୟ ଯାକେ ଦେଖନ୍ତୁ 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 ଅନୁଗୁଳ ଜିଲ୍ଲାରେ ମାଣଜୁର ଡ୍ୟାମ୍ ମାନେ ଆଠମଲ୍ଲିକ ବ୍ଲକ ଆପଣ ମୋ ଚ୍ୟାନେଲରେ ଲାଇକ୍ କମେଣ୍ଟ ସେୟାର କରନ୍ତୁ ସବୁ ଜାଗାରୁ ଭଲ ଭଲ ଜିନିଷ ଦେଖିପାରିବେ।